नमस्कार दर्शक बंधु, आज वीडियो को आपण मानक स्वागत करुच्छी। दर्शक बंधु, ओशो निजर प्रवचन माध्यम जड़े सेक्स गुरु भाव लोकप्रिय हो पारी। ओशंकर समाधि उपरे जहाँ लेखा जाइछि तहार अर्थ हेउछि जे से ना तो केबे जन्म होइतिले ना केबे मृत्युबरण करिछन्ति। से केवल एही पृथ्वी को किछि समय पई ही आसीथिले एवं चली गले। एमिति किछि कुहा जाइछि ध्यान एवं आध्यात्मिक गुरु आचार्य रजनीश को संपर्क करे। गुरु रजनीश ओशो नामरे परिचित थिले। दिने एभली मध्य परिस्थिति थिला जे पृथ्वीर एकोष्टी देश ओशो को शरण देवाक मना करि दैथिले। से एपरी कौन करिथिले जहाद्वारा कौनसी देश तांकु शरण देवाक सीधा सीधा मना करि दैथिला। सबु देश तांकु विरोध करुथिले। ओशो दुनियार सन्यासी धर्म ध्यान सहित दुनियार तत्कालीन व्यवस्था को नहीं जो सबू कथा कहते ताकू सबु देश भयभीत थे। वर्तमान मध्य से कही जाइथिबा कथा अनेक मात्रा रे सत हेउची। हेले एही संसार केवल तर्क रे चलुना, आशा विश्वास भावना को मध्य अनेक गुरुत्व प्रदान करा जाए थे। दर्शक बंधु, ओशो शब्द लाटिन शब्द अशोनिक्रु नियाजाइछि। ओशोर अर्थ हेउची सागर रे मिलन हेबा। ओशंकर जेउठारे अधिक भक्त अछन्ति सेठारे तांकर अधिक मात्रा रे शत्रु मध्य अछन्ति। अनेक लोक ओशंक विरुद्ध रे थिले कारण से सरकारक विरुद्ध रे कहुतिले। ओशो 1931 मसीहा डिसेंबर मास 11 तारीख दिन मध्य प्रदेश रायसेन जिला कुचबड़ा नामक एक छोटिया गाँव में जन्मग्रहण करते। ओशो बहुत ही गरीब घरे जन्म होते। पूरा नाम था चंद्रमोहन जैन। ओशो पिला बेले अजा घर जबलपुर रही पाठ पढ़ुते। से भल पाठ पढ़ुते। प्रिय विषय था फिलोसफी। ओशो सागर विश्वविद्यालय दर्शन शास्त्र रे मास्टर डिग्री हासिल करिथिले। एहा परे से रायसन रो एक कॉलेज रे पिला मानकु संस्कृत पढ़ेबाकु लागिले। ओशो विद्यालय रे पाठ पढ़ेबा समय रे पिला मानकर समाज रे स्थापित होइतिबा संस्था एवं समाज रो स्थापित लोक मानक विरुद्ध रे ही कहिबाकु लागिले। से महात्मा गांधी को विरुद्ध रे मध्य कहुथिले। तबे एपरी कहिबा द्वारा जो माने गांधींकर भक्त थिले से माने ओशंकर विरुद्ध होइ जाउथिले। छोट छोट पिला मध्य ओशंकर कथारे प्रभावित होउथिले। आउ ए सबु कथा जेतेबेले कॉलेजर प्रशासन जानिबाकु पाइले सेतेबेले से ओशंकु कहिले आपण एठी आउ चाकरी करि परिबे नाही। ताकु सेही संस्कृत कॉलेजरु बहिष्कार करि दिया गला। जेतेबेले से जबलपुर को आसिले सेतेबेले जबलपुर विश्वविद्यालय रे से पाठ पढ़ेबाकु लागिले। हेले ओशंकर स्वभाव रे कोनोसी प्रकारर परिवर्तन आसिला नाही। से तांकर छात्र एवं जेउ लोकमानक सहित मिसुथिले सेमानक मध्य सेही भली कथा हेउथिले। गोटिए पटरे शत्रु संख्या तांकर वृद्धि पाउथिबा बेले अन्य पक्षरे तांकर प्रशंसक माने मध्य बढ़ुथिले। 1960 मसीहारे जबलपुर कॉलेजरु से बाहरी गले। एहा परे प्रत्येक देशरे लगातार भावरे 6 वर्ष पर्यंत निजर कथा विषयरे से प्रचार एवं प्रसार करिबाकु लागिले। तेबे प्रवचन देबा समयरे तांकर अनेक फॉलोअर्स मध्य वृद्धि पाइले। 1966 मसीहारे ओशो पुणि थरे जबलपुर विश्वविद्यालय रे चाकरी करिबाकु आसिले। से केवल धर्म एवं सेक्स विषयरे ही कथाबार्ता होउथिले। ओशंकर एही सबो कथा को नहीं कॉलेज प्रशासन बहुत ही विरक्त हो गले एवं तांकु पुणि थरे सेही कॉलेज रु बाहर कर दिया गला। एहा पोरे से तांकर नाम ओशोरु बदलाई आचार्य रजनीश रखिथिले। 1968 मसीहारे से मुंबई को गले एवं भारतीय विद्या भवन रे से जो भाषण प्रदान कले ता बहुत ही खोला विचार बा उन्मुक्त विचारधारा सहित संश्लिष्ट थिला। सेही भाषण रे से 5टी प्रमुख सिद्धांत को प्रस्तुत कले। प्रथम प्रमुख सिद्धांत थिला किपरि शारीरिक संपर्क द्वारा सारा दुनिया को मोक्षर द्वार पर्यंत निया जाय परिबो। एही कथा को नै सबु आड़े एक प्रकारर हईचई सृष्टि होइकला।
ଖବର କାଗଜରେ ମଧ୍ୟ ତାଙ୍କ କଥା ବାହାରିବାକୁ ଲାଗିଲା। ବହି, ଡିଭିଡି, ଆର୍ଟିକଲ ଆଦି ପ୍ରସାର ହେବାକୁ ଲାଗିଲା। ତାଙ୍କର ବହୁତ ଫଲୋୱର୍ସ ମଧ୍ୟ ବଢିବାକୁ ଲାଗିଲେ। ଲୋକମାନଙ୍କ ମଧ୍ୟରେ ସେ ଧୀରେ ଧୀରେ ଲୋକପ୍ରିୟ ହେବାକୁ ଲାଗିଲେ। ତେବେ 1970 ମସିହା କୁଲୁ ମନାଲିରେ ଏପରି ଏକ ଘଟଣା ଘଟିଲା ଯାହାଦ୍ୱାରା ସାରା ଦୁନିଆର ଧ୍ୟାନ ଓଷଙ୍କ ଆଡ଼କୁ ଆସିଲା। ସେ ଭାରତରେ ଥିବା ସନ୍ନ୍ୟାସୀମାନଙ୍କୁ ଅଲଗା କରି ନୂଆ ସନ୍ନ୍ୟାସୀ ଭାବରେ ତିଆରି କଲେ। କୁହାଯାଏ କି ଯେଉଁ ଲୋକମାନେ ସଂସାରର ମୋହ ମାୟାରୁ ମୁକ୍ତ ହୋଇଯାଆନ୍ତି ସେମାନେ ସନ୍ନ୍ୟାସୀ ପାଲଟି ଯାଆନ୍ତି, ସନ୍ନ୍ୟାସ ଧର୍ମକୁ ଆପଣେଇ ନିଅନ୍ତି। କିନ୍ତୁ ଓଷୋ ଯେଉଁମାନଙ୍କୁ ସନ୍ନ୍ୟାସୀ ଭାବରେ ତିଆରି କଲେ ସେମାନେ ସଂସାରରେ ରହି ସନ୍ନ୍ୟାସୀ ହୋଇପାରିବେ ବୋଲି ଓଷୋ ଶିକ୍ଷା ପ୍ରଦାନ କରୁଥିଲେ। ଏପରି ସନ୍ନ୍ୟାସୀମାନଙ୍କୁ ନୂଆ ସନ୍ନ୍ୟାସୀ କୁହାଯାଉଥିଲା। ଓଷୋଙ୍କର କହିବାର କଥା ହେଲା, ସଂସାରକୁ ଛାଡ଼ ନାହିଁ, ସଂସାରରେ ହିଁ ରୁହ, ସବୁ ଦୁଃଖ କଷ୍ଟ ଭୁଲି ନାଚ ଗୀତ ଗାଅ, ଶାରୀରିକ ସମ୍ପର୍କ ରଖ ଆଉ ଜୀବନକୁ ଉପଭୋଗ କର। ହେଲେ ଅନ୍ୟ ସନ୍ନ୍ୟାସୀ ଲୋକମାନେ ଏକଥା ଶୁଣି ଏହାର ଘୋର ବିରୋଧ କରିବାକୁ ଲାଗିଲେ। ଓଷୋଙ୍କର କହିବା କଥା ଅନୁସାରେ ଏହି ଦୁନିଆରେ ପରିବାରର କୌଣସି ଆବଶ୍ୟକତା ନାହିଁ, କାରଣ ପରିବାର ଲୋକଙ୍କ ଉପରେ ଏକ ପ୍ରକାରର ବନ୍ଧନରେ ବାନ୍ଧି ରଖିଥାଏ। ସବୁ ବନ୍ଧନକୁ ଛାଡ଼ି ମୁକ୍ତ ହୋଇ ବଞ୍ଚିବା, ନିଜ ହିସାବରେ ବଞ୍ଚିବା ନିଜର ଅଧିକାର ଅଟେ। ବିବାହ କରିବାର କିଛି ଆବଶ୍ୟକତା ନାହିଁ ଏବଂ ପ୍ରେମ ବି କରିବା କିଛି ଆବଶ୍ୟକତା ନାହିଁ, କାରଣ ପ୍ରେମରେ ଭଲ ପାଇବା କମ୍, ଝଗଡ଼ା ଅଧିକ ଥାଏ। ଏପରି ଧୀରେ ଧୀରେ କରି ଓଷୋ ଧର୍ମ ବିରୁଦ୍ଧରେ କଥା କହିବାକୁ ଲାଗିଲେ। ସେ ଏକଥା ମଧ୍ୟ କହିଥିଲେ, ଧର୍ମ ଲୋକମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରାଏ। ପ୍ରତ୍ୟେକ ଦେଶରେ ଓଷୋଙ୍କର ବିରୋଧୀମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ପୁଣି ପରେ ସେ ଦେଶ ଏବଂ ସୀମାକୁ ନେଇ ମଧ୍ୟ ଅନେକ କିଛି କହିବାକୁ ଲାଗିଲେ। ଦୁନିଆରେ ଅଧିକ ଦେଶ ନ ହେବା ଦରକାର, ସୀମା ନ ରହିବା ଉଚିତ, ସବୁକିଛି ଗୋଟିଏ ଶାସକଙ୍କ ଅନ୍ତର୍ଗତରେ ରହିବା ଉଚିତ, ଦୁନିଆରେ କେବଳ ଜଣେ ହିଁ ପ୍ରଶାସକ ରହିବା ଦରକାର। ସେ ୟୁନାଇଟେଡ୍ ନେସନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସୀମା ରହିଥିବା ଯୋଗୁଁ ଯୁଦ୍ଧ ହେଉଛି, ଯଦି ସୀମା ରହିବ ନାହିଁ ତାହେଲେ ଯୁଦ୍ଧ ହିଁ ହେବ ନାହିଁ। ଆଉ ଏ ସବୁ କିଛି କଥା ଶୁଣି ପ୍ରତ୍ୟେକ ଦେଶର ସରକାର ପୁରାପୁରି ଚିନ୍ତାରେ ପଡ଼ିଗଲେ। ଓଷୋଙ୍କର ଅନେକ ପ୍ରଶଂସକ ମଧ୍ୟ ଥିଲେ। ତାଙ୍କର ଏକ ପ୍ରତିବାଦଜନକ ବହି ମଧ୍ୟ ଦୁନିଆକୁ ଆସିଲା। ସେହି ବହିର ଟାଇଟଲ ଥିଲା ସମ୍ଭୋଗରୁ ସମାଧି। ଏହି ବହିକୁ ନେଇ ଯେତେ ପ୍ରତିବାଦ କରାଗଲା ଏହା ସେତେ ଆଦୃତ ହେବାକୁ ଲାଗିଲା। ସେତେ ସବୁଠାରୁ ଅଧିକରୁ ଅଧିକ ଲୋକମାନେ ଏହି ବହିକୁ ପଢ଼ିବାକୁ ଲାଗିଲେ। ତେବେ ଓଷୋ କଣ୍ଟ୍ରୋଭର୍ସି ହେବା ସମୟରେ ନିଜକୁ ଭଗବାନ ବୋଲି ଘୋଷିତ କରିଦେଲେ। ସେ ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା ଭଗବାନ ଭାବରେ ପୂଜା ପାଇବାକୁ ଲାଗିଲେ। ଓଷୋ ପୁନରେ ଥିବା ସମୟରେ ତାଙ୍କର ଦେହ ଖରାପ ହୋଇଗଲା। ଓଷୋଙ୍କୁ ତାଙ୍କର ଶିଷ୍ୟମାନେ 1981 ମସିହାରେ ଆମେରିକା ନେଇ ଚିକିତ୍ସା କରାଇଲେ। ତେବେ ଓଷୋ ଆମେରିକାର ସେଣ୍ଟ୍ରାଲ ଆର୍ଗନ ନାମକ ଏକ ଛୋଟିଆ ଗାଁରେ ରହିବାକୁ ଲାଗିଲେ। ସମସ୍ତ ଶିଷ୍ୟମାନେ ମିଶି ଓଷୋଙ୍କ ପାଇଁ 64 acres ଏକ ଜମି କିଣି ଏକ ସୁନ୍ଦର ଆଶ୍ରମଟିଏ ତିଆରି କଲେ। ସେହି ଆଶ୍ରମର ନାମ ଥିଲା ରଜନୀଶପୁରମ। ସେଠାରେ 10,000 ଉର୍ଦ୍ଧ୍ୱ ସନ୍ନ୍ୟାସୀ ରହୁଥିଲେ। ଆଶ୍ରମରେ ରହୁଥିବା ସନ୍ନ୍ୟାସୀମାନେ ନିଜ ହିସାବରେ ଜୀବନଯାପନ କରିପାରୁଥିଲେ। ଆଉ ଏଭଳି ଦେଖି ଲୋକମାନେ ଓଷୋଙ୍କର ଆଶ୍ରମକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବାକୁ ଲାଗିଲେ। ଆଉ ଧୀରେ ଧୀରେ କରି ଆଶ୍ରମ ପାଖାପାଖି ଅନେକ ଘର ଏବଂ ଏୟାରପୋର୍ଟ ମଧ୍ୟ ତିଆରି ହେବାକୁ ଲାଗିଲା। ଏକଥା ଆମେରିକା ସରକାର ଜାଣିକି ଏହାକୁ ବିରୋଧ କଲେ। ସେତେବେଳେ ଆମେରିକାର ସରକାର ଥିଲେ ରୋନାଲ୍ଡ ରିଗାନ। ତେବେ ଆମେରିକା ସରକାର ରଜନୀଶଙ୍କର ଶିଷ୍ୟ ଉପରେ ସମସ୍ତ ଦୋଷ ଲଗାଇ କହିଲେ, ସେମାନେ ଆର୍ଗନ ସହର ଲୋକମାନଙ୍କୁ ବିଷ ଦେବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଅପରାଧରେ ରଜନୀଶ ଏବଂ ତାଙ୍କର ଶିଷ୍ୟମାନଙ୍କୁ ଜେଲ୍ ହୋଇଗଲା। ରଜନୀଶଙ୍କୁ ନେଇ ଯେଉଁଠାରେ ଆଗରୁ ରୋଗୀ ଅପରାଧୀମାନେ ରହୁଥିଲେ ସେଠାରେ ନେଇ ସେମାନେ ତାଙ୍କୁ ରଖିଥିଲେ। 1986 ମସିହାରେ ଓଷୋଙ୍କୁ ଆମେରିକା ସରକାର ଜେଲ୍ରୁ ମୁକ୍ତ କରିଦେଲେ। ଏହା ପରେ ଓଷୋ ଆମେରିକା ଛାଡ଼ିଦେଲେ। ଗ୍ରୀସ୍, ଜାପାନ, ୟୁରୋପ, ସ୍ୱିଜରଲ୍ୟାଣ୍ଡ ସମେତ 81 ଦେଶରେ ସେ ଶରଣ ନେବାକୁ ଚେଷ୍ଟା କରିଥିଲେ। ହେଲେ ସବୁ ଦେଶ ଓଷୋଙ୍କୁ ଶରଣ ଦେବାକୁ ପୂରାପୂରି ମନା କରିଦେଲେ। 1987 ମସିହାରେ ଓଷୋ ଭାରତକୁ ଆସିଗଲେ। ପୁନେରେ ରହିବାକୁ ଲାଗିଲେ। ପୁଣି ତାଙ୍କର ପ୍ରବଚନ ମଧ୍ୟ ଦେବାକୁ ଲାଗିଲେ। ହେଲେ ତାଙ୍କର ଦେହ ବହୁତ ଖରାପ ହେବାକୁ ଲାଗିଲା। ସେ ଦିନକୁ 3 ପ୍ରବଚନ ଦେଉଥିଲେ। ତାଙ୍କର ଦେହ ଖରାପ ହେବା ପରେ ଦିନକୁ ମାତ୍ର ସେ ଥରେ ପ୍ରବଚନ ଦେବାକୁ ଲାଗିଲେ। 1990 ମସିହା ଜାନୁଆରୀ 26 ଓଷୋଙ୍କର ମୃତ୍ୟୁ ହୋଇଥିଲା।
ଓଶୋ ତାଙ୍କର ଶିଷ୍ୟମାନଙ୍କୁ କହିଲେ ତାଙ୍କର ମୃତ୍ୟୁରେ କେହି ବି ମନ ଦୁଃଖ କରିବ ନାହିଁ, ବରଂ ଉତ୍ସବ ପାଳନ କରିବ। ଓଶୋଙ୍କର ମୃତ୍ୟୁରୁ ଯାହା ଜଣାପଡ଼ୁଛି, ସେ ଜେଲ୍ରେ ଥିବା ସମୟରେ ହିଁ ତାଙ୍କୁ ଥିଲିୟମ୍ ନାମକ ଏକ ସ୍ଲୋ ପଏଜନ୍ ଦିଆଯାଇଥିଲା। ସେହି ବିଷ ଧୀରେ ଧୀରେ କରି ତାଙ୍କ ଦେହରେ କାମ କରିବା ଦ୍ୱାରା ଓଶୋଙ୍କର ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେକ୍ସ ଗୁରୁ ଓଶୋଙ୍କର ଜୀବନ କାହାଣୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।